ସେଦିନ ଚିଙ୍କୁ ଆଉ ମିଙ୍କୁ ଜଙ୍ଗଲ ଧାରେ ବସି କଥା ହେଉଥିଲେ। ଆଉ କିଛି ସମୟ ପରେ ତାଙ୍କ ପାଖକୁ ଗୋଟେ ସୁନ୍ଦରୀ ଝିଅ ଆସିଲା। ଝିଅଟି ଭାରି ମନ ଦୁଃଖରେ ଥିଲା, କାରଣ ଜଙ୍ଗଲ ଆରପାରି ତାର ଗାଁ। ଏପଟେ ସନ୍ଧ୍ୟା ହୋଇ ଆସିଲାଣି। ସେ ଏକୁଟିଆ ଝିଅଟି କେମିତି ଯିବ? ତାପରେ ଚିଙ୍କୁ ଆଉ ମିଙ୍କୁ ସେ ଝିଅକୁ ନେଇ ଜଙ୍ଗଲ ଆରପାରି ଗାଁକୁ ଛାଡ଼ିବା ପାଇଁ ଯାଉଥିଲେ। ଏପଟେ ରାତି ହୋଇ ଆସିଲାଣି। କିଛି ବାଟ ଯିବା ପରେ ସେ ଝିଅଟି କୁଆଡ଼େ ହଠାତ୍ ହଜିଗଲା। ଏହା ଦେଖି ଚିଙ୍କୁ ଆଉ ମିଙ୍କୁ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଠିକ୍ ସେତିକି ବେଳେ ଜଣେ ରାକ୍ଷସୀ ଭୂତ ସେଠାରେ ବାହାରିଲା। ରାକ୍ଷସୀ ଭୂତଟି ଚିଙ୍କୁ ଆଉ ମିଙ୍କୁକୁ ଖାଇବ ବୋଲି କହିଲା। ଏହା ଶୁଣି ଚିଙ୍କୁ ଆଉ ମିଙ୍କୁ ସେଠାରୁ ଦୌଡ଼ି ଚାଲିଗଲେ। ଆଉ ମିଙ୍କୁ ସଙ୍ଗେ ସଙ୍ଗେ ତାର ସାଙ୍ଗ ରବଟକୁ ଫୋନ୍ କରି ଡାକିଲା। ରାକ୍ଷସୀ ଭୂତଟି ଚିଙ୍କୁ ଆଉ ମିଙ୍କୁକୁ ଖାଇବ ବୋଲି ସେମାନଙ୍କ ପଛେ ପଛେ ଯାଉଥାଏ। ଆଉ କିଛି ବାଟ ଯିବା ପରେ ତା ଆଗରେ ରବଟ ଆସି ପହଞ୍ଚିଯାଏ। ରବଟକୁ ଦେଖି ରାକ୍ଷସୀ ଭୂତଟି ଟିକେ ଡରିଯାଏ। ତାପରେ ରାକ୍ଷସୀ ଭୂତର କ'ଣ ଅବସ୍ଥା ହେବ ଆମକୁ କମେଣ୍ଟରେ ଜଣାନ୍ତୁ।